ଭାଗଛୁ ତୁମ ତୁମ ନାଇଁ କରିବୁ ମର୍ଣ୍ଣିଂ ତ ବର୍ତ୍ତମାନ ସକାଳେ ହେଇଛି ସୂର୍ଯ୍ୟ ମହାଶୟ ବାହାରିଗଲାଣି। ଏଇଟା ଗୋଟେ କଦଳୀ ବାଗାନ ଆମ ସାହିର କୋଳି ଗଛ। ଏଇଟା ଆମ୍ବ ଓଳ ଧରେଇଛି ତ ଦେଖୁଥିବେ ସୂର୍ଯ୍ୟ ବାହାରିଛି ବର୍ତ୍ତମାନ କେତେ ବଢ଼ିଆ ଲାଗୁଛି। ଏଇଟା ଯେଉଁ ଦେଖୁଛନ୍ତି ଏଇଟା ଗୋଟେ ଘେର ହେଇଛି, ବାଉଣ୍ଡ୍ରି ଘେର ହେଇଛି। ଏଇଟା ଗୋଟେ ବଗିଚା ଥିଲା, ରାଜା ଯାଇକି ସେଇଠି ଛିଡ଼ା ହେଇଛି। ପଲିଥିନ୍ଟା କି ଧରିଲୁ ଦେଖିପାରୁଥିବେ, ସେଇଟା ଯେଉଁ ଦେଖାଯାଉଛି ସେଇଟା ହେଉଛି ବଡ଼ ଜଙ୍ଗଲଟା, ପୁରା ଲମ୍ବା ଜଙ୍ଗଲଟା। ସେଇଟା ଏମିତି ହେଲା କାଠି, ଏଇଟା ଏବେ ଭସାଯିବ। କାଠି କରିଦେଇଛି, ଘର ସବୁ ଝାଡ଼ୁ ମାରିକି ଛାଡ଼ି ଦେଇଛି। ମା ଏକୁଟିଆ ହିଁ ଅଛି ନା, ସେଥିପାଇଁ ସବୁ କିଛି କରିବା ପାଇଁ ପଡ଼ୁଛି। ପାଣି ବର୍ତ୍ତମାନ ନେଇକି ଆସିବି, ତାପରେ ଗାଧେଇ ପାଧେଇକି ଡ୍ୟୁଟି ବାହାରିବାର ଅଛି। ବର୍ତ୍ତମାନ ଗାଧେଇ ପାଧେଇକି ଡ୍ୟୁଟି ପାଇଁ ରେଡ଼ି ହେଇଯାଇଛି। 9ଟା 16 ହେଲାଣି। ଆଉ ଖାଇକି ଏବେ ବାହାରେ ଏଠି ବସିଛି। ଏଇଟା ହ୍ୱାଟ୍ ଆର୍ ୟୁ ଡୁଇଂ? ତ ଖାଇ ଖୁଆକି ରେଡ଼ି ବର୍ତ୍ତମାନ। ଆଉ ବ୍ୟାଗ୍ଟା ଓହ୍ଲେଇବ, ଟ୍ରାଇପଡ଼୍ଟା ଗୋଟେ ଧରିବି, ହାତଟା ଗୋଟେ ଧରିବି, ମୋବାଇଲଟା ଧରିବି, ଅଫିସ୍ କାମ ହେବ ଏଥିରେ। ତ ସାଗର ଆସୁଛି ଛକକୁ, ମୁଁ ଏଠୁ ପଳେଇଥାଏ ଛକ, ଗାଡ଼ିଟା ଟିକେ ପୋଛାପୋଛି କରିଦେବା। ତ ଭାଇ ବର୍ତ୍ତମାନ ଆସିଥିଲି ଯେଉଁ ଖାଇବା ପାଇଁ, ପର୍ସଟା ମୁଁ ଗାଡ଼ିରେ ହିଁ ରଖିଦେଇଛି ଆଉ ଭୁଲିଗଲି। ତ ରାସ୍ତାରେ ଦେଖିଲା ବେଳକୁ କିଛି ନାହିଁ, ମନେ ପଡ଼ିଲା। ତ ଯାଉଛି ରୁମ୍କୁ, ଏବେ ରୁମ୍ରେ ଦେଖିବି ଲୋକସର ଭାଇ କ'ଣ ରୋଷେଇ କରୁଛନ୍ତି। ରୋଷେଇ ଯାହା ବି କରିଥିବେ ଖାଇଦେବି, ଖାଇକି ତାପରେ ବାହାରି ଆଉ। ତ ବର୍ତ୍ତମାନ ଗାଇଜ୍ ଡ୍ୟୁଟି ସରିଯାଇଛି। ତ ଯାଉଛି, ଗ୍ଲାସ୍ଟା ମୁଁ ଅର୍ଡ଼ର୍ କରିଥିଲି ଅନଲାଇନ୍ରେ, ଗ୍ଲାସ୍ଟା ପହଞ୍ଚିଯାଇଛି। ଯାଇକି କେଉଁ ଦୋକାନ ଗୋଟେ ଲଗେଇଦେବା ଗ୍ଲାସ୍ଟା। ଯେହେତୁ ଗ୍ଲାସ୍ ନାହିଁ, ମୋବାଇଲଟା ଏତେ ପଇସା ନେଇଛି, ଯଦି କୌଣସି ଟିକେ ବି ଯଦି ପଡ଼ି ପୋଡ଼ା ଗଲା ଭାଙ୍ଗିଯିବ ତାହେଲେ ବହୁତ କ୍ଷତି। ତ ସେଇଟା ଯାଇକି ଗ୍ଲାସ୍ଟା ଗୋଟେ ନୂଆ ଲଗେଇଦେବାର ଅଛି। ଗ୍ଲାସ୍ ମୁଁ ମୋବାଇଲରେ ଲଗେଇ ଦେଇଛି, ଦେଖିପାରୁଥିବେ, ଜଣାପଡ଼ୁନଥିବ, କିନ୍ତୁ ୟା ଉପରେ ଗ୍ଲାସ୍ ମୁଁ ଲଗେଇ ଦେଇଛି। ଆଉ ବାକି ରହିଲା କଭର୍ ତ ମିଳୁନି। ଆଉ କଭର୍ ଦେଖିବା, ଯଦି ଅନଲାଇନ୍ରେ ବି ଦେଖୁଥିଲି, ଅନଲାଇନ୍ରେ ବି ନାହିଁ। ତ ଆସିଲେ କଭର୍ ଗୋଟେ ଅର୍ଡ଼ର୍ କରିକି ପୁଣି କଭର୍ ଲଗାଯିବ। କ୍ୟାମେରା ପାଖରେ ଆପଣଙ୍କୁ ଦେଖିଲେ ଜଣାପଡ଼ୁଥିବ, ଏଇଠି ଦେଖନ୍ତୁ ଟିକେ ଜଣାପଡ଼ୁଥିବ ଗ୍ଲାସ୍ ଲାଗିଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ।